ବିଜେଡିରେ ବିଜୁ ଯୁଗର ଶେଷ ଆଉ ନାହିଁ ବିଜୁଙ୍କ ନାଁର ଆବଶ୍ୟକତା। କାଲିଠୁ ନବୀନ ଓଡ଼ିଶା ନାଁରେ ବିଜେଡିର ନିର୍ବାଚନୀ କ୍ୟାମ୍ପେନ। ଆପଣ ଭାରତ ବର୍ତ୍ତମାନ ଯେକୌଣସି ମଧ୍ୟରେ ଯଦି ଆପଣ କହିବେ ୟୁଆର ଫ୍ରମ୍ ଓଡ଼ିଶା, ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ। ଖୋଲୁଛି ଚିପ୍ ରହସ୍ୟ, ଚାପିବାକୁ ହୋଇଥିଲା ଲକ୍ଷେ ଟଙ୍କାର ଡିଲ୍। ସାମ୍ନାକୁ ଆସିଲେ ଆଉ ଜଣେ ବିଜେଡି ନେତା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ପୁଣି ଖୋଲିଲା ରାଜ୍ୟ ସରକାରଙ୍କ ଫୋନ। କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ବୟାନ, ଶେଷ ନିଷ୍ପତ୍ତି ନେବେ ରାଜ୍ୟ ସରକାର, ସାହାଯ୍ୟ ପାଇଁ ଆମେ ପ୍ରସ୍ତୁତ। ଫାଇନାଲ ଡିସିଜନ ओडिशा के हाई कोर्ट और ओडिशा के राज्य सरकार को लेना है, हम तो मदद करने के लिए तैयार है। देखंतु प्राइम ओडिशा आज संध्या 7:00 मो सहित।